ଭୋଜି ରାନ୍ଧିବା ପାଇଁ ବି ବହୁତ ସୁବିଧା ଅଛି। ଆଉ ଜଙ୍ଗଲର ଉପଭୋଗ କରିବାକୁ ଗଲେ ଦାରିଙ୍ଗବାଡ଼ି ଆସନ୍ତୁ। ବଟ୍ ଥଣ୍ଡା ଏତେ ମାତ୍ରାରେ ବି ହେଉନାହିଁ। ମୋତେ କିଏ କହିବ ଯଦି ସୁଇଟର କାଢ଼େ, ମୁଁ ଖାଲି ନାଁକୁ ସୁଇଟର ପିନ୍ଧିଦେବି। ଯିଏ କହିବ ସୁଇଟର କାଢ଼ିଲେ, ସାଙ୍ଗେ ସାଙ୍ଗେ କାଢ଼ିକି ବୁଲିବେ ଏଠି। ମୋତେ ଜୋର ଏଠି ଶୀତ ହେଉନି। ଦେଖ, ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଏଇଠି ଆମେ ପହଞ୍ଚି ଯାଇଛୁ। ଆସନ୍ତୁ, ଆସ ବିଭୁ, ମୋର କ୍ୟାମେରାମ୍ୟାନ୍ ବିଭୁ, ଜଲ୍ଦି ଆସ, ଆମେ ଦେଖିବା। ଇଏ ହେଉଛି ଆମର ୱାଟରଫଲ୍। ଦେଖନ୍ତୁ, ଇଏ ଦାରିଙ୍ଗବାଡ଼ିଠୁ ଜଷ୍ଟ 12 କିଲୋମିଟର। କଫି ଚାଷ ଯେଉଁ ହେଉଛି, ସେ ଆଗକୁ ଗଲା ମାତ୍ର ଏଇଠି ହେଉଛି ଜଳପ୍ରପାତ। ଆଉ ଦେଖିବାକୁ ବହୁତ ସୁନ୍ଦର। ଆମକୁ ଗାଧେଇବାକୁ ଇଚ୍ଛା ହେଉଛି, ବଟ୍ ଗାଧେଇ ପାରୁନି। ଆପଣଙ୍କୁ କେମିତି ଲାଗୁଛି, ଟିକେ ଉପରେ ଟିକେ କୁହନ୍ତୁ ଟିକେ। ଓଡ଼ିଶାର ଇଏ ହେଉଛି କାଶ୍ମୀର। ଇଏ ହେଉଛି ଦ୍ୱିତୀୟ କାଶ୍ମୀର, ଯାହା ଦାରିଙ୍ଗବାଡ଼ି ଦ୍ୱିତୀୟ କାଶ୍ମୀର। ଆଉ ଦେଖିବା ପାଇଁ ବହୁତ ଭଲ ଅଛି। ମୁଁ ବୁଲିବା ପାଇଁ ଯେଉଁ ଆସିଥିଲି, ଏତେ ମାତ୍ରାରେ କାହିଁ ମୁଁ ବୁଲି ପାରୁନି। କାହିଁକି ଏତେ କିଛି ଦେଖିବାକୁ ମିଳୁନି ମୋତେ ଭଲ କିଛି। ବଟ୍ ବୁଲିବା ପାଇଁ ଖାଲି ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ବହୁତ କିଛି ଅଛି। ଆମେ ଯାଇନୁ, ବଟ୍ ଗଲେ ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ଆହୁରି ଅଛି।